ଗପଟିର ନାଁ ଦୁଇଟି ପାରା। ଦିନକର ଘଟଣା। ବୈଶାଖ ମାସ। ଖରା ନରମି ଆସିଲାଣି। ତଥାପି ତାତିଲା ପବନ ବହୁଛି। ଗରମରେ ମୁହଁଗୁଡ଼ା ପୋଡ଼ି ଯାଉଛି। ଏତିକି ବେଳରେ ବଣ ପାରାଟିଏ କାହୁଁ ଉଡ଼ି ଆସି ଗୋଟିଏ ଘରର ପାଚେରୀ ଉପରେ ବସି ପଡ଼ିଲା। ଶୋଷରେ ଥଣ୍ଟଟି ମେଲା। ଛାତି କରୁଥାଏ ଧଡ଼ପଡ଼। ଆଖି ବୁଲେଇ ସେ ଚାହୁଁଥାଏ ଏଣେ ତେଣେ, କୋଉଠୁ ପାଣି ଟୋପାଏ ପିଇବ। ହେଲେ ପାଣି କାହିଁ? ବିଲ, ବାଡ଼ି, ପୋଖରୀ, ନାଳ ସବୁ ଠୋଠା ଶୁଖିଲା। ଚାରିଆଡ଼କୁ ଏମିତି ଚାହୁଁ ଚାହୁଁ ତାର ନଜର ପଡ଼ିଲା ପାଚେରୀ ସେପଟେ ବସିଥିବା ଆଉ ଗୋଟିଏ ପାରା ଉପରେ। ମନ ଖୁସିରେ ବସି ଡେଣା ଝାଡ଼ୁଛି ସିଏ। ଦେହଟି ତାର ଦେଖିବାକୁ କ୍ଷୀର ପରି ଧଳା। ମୋଟାସୋଟା ଦେହ, ମୁଣ୍ଡରେ ନାଲି ରଙ୍ଗର ଚିତା। ବଣ ପାରାଟିକୁ ଦେଖି ଧଳା ପାରାଟି ଉଡ଼ି ଆସିଲା ତା ପାଖକୁ। ଆସି ପଚାରିଲା, ତୁମେ କିଏ? ଘର କେଉଁଠି? ଏଠି କାହିଁକି ବସିଛ? ବଣ ପାରାଟି କହିଲା, ମୋ ନାଁ କାଳିଆ। ମୋ ଘର ବଣ ଭିତରେ। ଦାନା ଖୋଜୁ ଖୋଜୁ ଏ ଆଡ଼କୁ ଚାଲି ଆସିଲି। ଶୋଷ ଲାଗିଲାରୁ ପାଣି ଖୋଜି ଖୋଜି ଏଠି ଟିକେ ବସି ପଡ଼ିଛି। ଏ ପାଖରେ କେଉଁଠି ପାଣି ଟିକିଏ ମିଳିବ କି? ଧଳା ପାରାଟି ହସି ହସି କହିଲା, ଟିକିଏ କାହିଁକି, ବହୁତ ପାଣି ମିଳିବ। ଯେତେ ଇଚ୍ଛା ସେତେ ପାଣି ପିଇ ପାରିବ। ଚାହିଁଲେ ମଧ୍ୟ ଗାଧୋଇ ବି ପାରିବ। ସେସବୁ ସୁବିଧା ମୋ ଖାମିଦ ଘରେ ଅଛି। ମୋ ନାଁ କେତକୀ ବୋଲି ଜାଣ। ତୁମର ଯଦି କିଛି ମନ ନଥାଏ ତେବେ ଆସ ଯିବା ଆମ ଘରକୁ। କାଳିଆ ଓ କେତକୀ ଏଥର ଉଡ଼ିଲେ। ଉଡ଼ି ଉଡ଼ି ସେମାନେ ପହଞ୍ଚିଲେ ଗୋଟିଏ ଘରର ଅଗଣାରେ। କେତକୀ ବାଟ କଢ଼େଇ ନେଉଥାଏ କାଳିଆକୁ। କାଳିଆ ଦେଖିଲା ସେଇ ଅଗଣାରେ ତା ଭଳି ଅନେକ ରଙ୍ଗର ପାରା। କିଏ ଧଳା, କିଏ ଛିଟ, କିଏ ତାଉଆ ତ କିଏ ଖଇର ରଙ୍ଗର। କାହାର ଚୂଳ ଅଛି ତ କାହାର ଲାଞ୍ଜଟା ଛଟା ହୋଇ ରହିଛି। ଆଉ କାହାର ଗୋଡ଼ ଗୁଡ଼ାକ ଛୋଟ ଛୋଟ ପରରେ ଭରି ରହିଛି ଜୋତା ମୋଜା ପିନ୍ଧିଲା ପରି। ହେଲେ ତା ଭଳି ରଙ୍ଗର ସେଠାରେ ଗୋଟିଏ ହେଲେ କେହି ନାହାନ୍ତି। କେତକୀ କାଳିଆକୁ ନେଇଗଲା ପାଣିକୁଣ୍ଡ ପାଖକୁ। କାଳିଆ ଦେଖିଲା କି ସୁନ୍ଦର ପାଣି। ଥଣ୍ଟ ବୁଡ଼େଇ ସୁଡ଼ୁ ସୁଡ଼ୁ କରି ସେ ପିଇଗଲା ପେଟେ। ଏତେ ପାଣି ପିଇଦେଲା ଯେ ସେ ତା ପେଟ ଖାଲି ଡବ୍ ଡବ୍ କଲା। କିଛି ସମୟ କାଳିଆ ବସି ରହିଲା ପାଣିକୁଣ୍ଡ ଦାଢ଼ରେ। ବସି ରହି ସେ ଚାହିଁଲା କେତକୀକୁ। ଆରେ ଆରେ, କେତକୀ ଗୋଡ଼ରେ କେତେ ସୁନ୍ଦର ପାଉଁଜ। ଏତେବେଳେ ଯାଏ ସେ ଦେଖିନଥିଲା ଏକଥା। ସେ ଚାଲିଲା ବେଳେ ରୁଣୁଝୁଣୁ କରୁଛି। ଆଉ ପାରାମାନେ ମଧ୍ୟ ତାପରି ପିନ୍ଧିଛନ୍ତି ଭିନ୍ନ ଭିନ୍ନ ଗହଣାମାନ। ଅଗଣା ମଝିରେ ଗୋଟିଏ ଜାଗାରେ ଧାନ ଆଉ ସୋରିଷ ଥୁଆ ହେଇଛି। ଖାଇବା ଖୋଜିବା ପାଇଁ କେଉଁଆଡ଼େ ଯିବା ଦରକାର ନାହିଁ। ସବୁ ପାରାଙ୍କ ପାଇଁ କାଠ ଢାବଲରେ କି ସୁନ୍ଦର ଘରମାନ ତିଆରି ହୋଇଛି ଏକ ଉଚ୍ଚା ଭାଡ଼ି ଉପରେ। ଏଇଠି ଦାନା, ଏଇଠି ପାଣି, ଏଇଠି ଘର। ବାଃ, ବଢ଼ିଆ ଆରାମ ତ। କାଳିଆକୁ ଏମିତି ଆକାବାକା ହେଇ ଚାହିଁବା ଦେଖି କେତକୀ କହିଲା, କ'ଣ ଆମ ଧନ ସମ୍ପତ୍ତି ଦେଖି ତୁମର ଲୋଭ ହେଉଛି କି? ଆମର ଏଠି ଖାଇବା, ପିଇବା, ରହିବାର କିଛି ଅସୁବିଧା ନାହିଁ। ତମେ ବଣରେ କାହିଁକି ଏତେ ହଇରାଣରେ ରହିବ? ଏଇଠି ଆସ, ଆମେ ସାଙ୍ଗ ହୋଇ ରହିବା। ମୋର ମାଲିକ ଭାରି ଭଲ ଲୋକ। ଦେଖୁନ, ଆଦରରେ ସିଏ କେମିତି ମୋ ମୁଣ୍ଡରେ ଅଳତାର ନାଲି ଚିତା ପିନ୍ଧେଇଛନ୍ତି, ଗୋଡ଼ରେ ନାଇ ଦେଇଛନ୍ତି ରୂପାର ପାଉଁଜି। କାଳିଆ ପ୍ରକୃତରେ ଖୁସି ହୋଇଗଲା। କହିଲା, ହଉ ତେବେ। ରାତିସାରା କାଳିଆ ଆଉ କେତକୀ ସାଙ୍ଗ ହୋଇ ରହିଲେ। ଗପସପ କଲେ ଅନେକ। ସକାଳ ହେଲା। ସୂର୍ଯ୍ୟ ଉଇଁଲା। କାଉ କା କା ଡାକିଲା। ମଣିଷମାନଙ୍କର କଥାଭାଷା ଶୁଭିଲା। ତଥାପି କେତକୀ ଘରର କବାଟ ବନ୍ଦ। କାଳିଆ କହିଲା, ବାହାରକୁ ଯିବାନି କି? କେତକୀ ନିଦ ମଳମଳ ଆଖିରେ କହିଲା, ମାଲିକ ଆମର ନିୟମ କରିଛନ୍ତି। ସକାଳେ ଆମେ କେହି ପଦାକୁ ବାହାରି ପାରିବୁନି। ସକାଳୁ ସକାଳୁ ଛାତରେ ତାଙ୍କର ବଡ଼ି, ଆଚାର, ମୁଗ ଶୁଖା ହୁଏ ତ। କାଳେ ଆମ ଭିତରୁ କିଏ ସେସବୁ ଅସନା କରି ପକାଇବ। କାଳିଆ କହିଲା, ହଉ ତେବେ। ଖରା ବଢ଼ିଲା। ଦ୍ୱିପ୍ରହର ହେଲା। ଭୋକରେ ପେଟ ଜଳୁଥାଏ କାଳିଆର। ଏତିକି ବେଳକୁ କିଏ ଜଣେ ଆସି ସବୁ ପାରାଙ୍କ ଘରର କବାଟ ଖୋଲିଦେଲା। କିଏ ପଦାକୁ ଆସୁ ଆସୁ ଝାଡ଼ା ଝପଟ କରିବା ପାଇଁ ଦୂରକୁ ଚାଲିଗଲା ତ କିଏ ପାଣିକୁଣ୍ଡ ପାଖକୁ ଚାଲିଗଲା। କିଏ ପାଣି ପିଇଲା ତ କିଏ ଗାଧୋଇ ପକାଇଲା ତରତର ହେଇ। ଆଉ କିଏ ସିଧା ଯାଇ ଧାନ ଓ ସୋରିଷ ଚାଙ୍ଗୁଡ଼ି ପାଖରେ ହାଜର। କାଳିଆ କିନ୍ତୁ ଆକାଶକୁ ଉଠିଯାଇ
ଦୁଇ ଘେରା ଚକ୍କର ମାରି ଦେଇ କେତକୀ ପାଖରେ ଆସି ବସି ପଡ଼ିଲା। ତାପରେ ଯାଇ ପାଣି ପିଇଲା, ଗାଧୋଇଲା, ସୋରିଷ ଧାନ ଖାଇଲା, ପୁଣି ଆସି ବସିଲା କେତକୀ ପାଖରେ। କେତକୀ ପଚାରିଲା, କେମିତି ଲାଗୁଛି? କାଳିଆ କହିଲା, ହଁ ଭଲ। ଏମିତି ଏମିତି ବୁଲାବୁଲି କରି କାଳିଆ ଆଉ କେତକୀ ଫେରିଲେ ଘରକୁ। ରାତି ହେଲା। କିଏ ଜଣେ ଆସି କବାଟ ପକାଇ ଦେଇଗଲା। କେତେ ରାତି ହେବ କେଜାଣି, ହଠାତ୍ ଗୋଟେ ମଣିଷ ଆସି ଘର ଭିତରେ ହାତ ପୂରେଇ ଧରିଲା କାଳିଆକୁ। ଲୁହା ଭଳି ଟାଣୁଆ ହାତ। କାଳିଆ ଛାଟିପିଟି ହେଲା। ଡେଣା ଫଡ଼ ଫଡ଼ କଲା, କାମୁଡ଼ିବାକୁ ଚେଷ୍ଟା କଲା ଖୁ ଖୁ ହେଇ, ହେଲେ ପାରୁଛି କେତେ। ମଣିଷଟି ତାକୁ ନେଇଯାଇ ତା ଡେଣାରୁ ଗୁଡ଼ାଏ ପର କଚକଚ କରି କାଟି ପକାଇଲା। ଗୋଡ଼ରେ ପିନ୍ଧେଇ ଦେଲା ପିତ୍ତଳର ବଳା। ପୁଣି ଆଣି ଛାଡ଼ିଦେଲା ତାକୁ କେତକୀ ପାଖରେ। ଦେହ ମୁଣ୍ଡ ପୋଡ଼ୁଥାଏ କାଳିଆର। କାଳିଆ କେତକୀକୁ ପଚାରିଲା, ଏସବୁ କ'ଣ? ମୋ ଦେହକୁ ଦେଖିଲ, ସେ ମଣିଷଟା ମୋ ଡେଣାରୁ ପରଗୁଡ଼ାକ କାଟି ପକାଇଲା। ଓଃ କି କଷ୍ଟ! କିଏ ସେ ଅସୁରଟା? କେତକୀ ବୁଝେଇଲା ଭଳି କାଳିଆକୁ କହିଲା, କଥା କ'ଣ କି, ଆମ ଖାମିଦର ଘରେ ତୁମେ ନୂଆ, ପୋଷା ମାନିନ, ରୀତିନୀତି ଜାଣିନ। ମାଲିକ ଭାବିଲେ ତମେ କାଳେ ଭୁଲ ଭଟକା କରି ପକାଇବ, ଏମିତି ପର କାଟିଦେଲେ ତମେ ଆଉ ଭୁଲ କରିବନି। ପର କଅଁଳୁ କଅଁଳୁ 1.5 ମାସ, ତା ଭିତରେ ତମେ ଆମ ଘରର ସବୁ କଥା ଜାଣିପାରିବ। ସେଇଥିପାଇଁ ଯିଏ ନୂଆ ହୋଇ ଏଠିକୁ ଆସେ, ତାର ପର ଏଇଭଳି କଟା ହୁଏ। ଏଥିରେ ଦୁଃଖ କରିବାର କ'ଣ ଅଛି? ଭଲ କଥା ଶିଖିବ ବୋଲି ତମର ପରଟା କଟା ହୋଇଛି ସିନା। କାଳିଆ ଆଉ କହିବ କ'ଣ? ଦେହ ତାର ଝିମ୍ ଝିମ୍ କରୁଥାଏ, ଗୋଡ଼ର ବଳାଟା କରୁଥାଏ ରଟ ରଟ। ସବୁଦିନେ ଏଇମତି ଉପର ବେଳାକୁ କବାଟ ଫିଟେ। କବାଟ ଫିଟିଲେ ପାରାମାନେ ବାହାରକୁ ଯାଆନ୍ତି, ଖିଆପିଆ କରନ୍ତି, ଉଡ଼ାଉଡ଼ି କରନ୍ତି। ମାଲିକର ପିଲାମାନେ ଆସି ତାଳି ମାରି ଉଡ଼ାନ୍ତି ସେମାନଙ୍କୁ। କେବେ କେମିତି ମାଲିକର ଝିଅ ଆସି ସେମାନଙ୍କ ଆଗରେ ଖଣ୍ଡ ଖଣ୍ଡ ପାଉଁରୁଟି ବିଞ୍ଚି ଦେଇଯାଏ। ଗୋଟିଏ ଜାଗାରେ ବସି କାଳିଆ ସବୁ ଦେଖେ। କ'ଣ କରିବ ଆଉ, ସିଏ ତ ଉଡ଼ି ପାରୁନି ପର କଟା ହେବା ଦିନଠାରୁ। ତାର ଡେଣାରେ ପର କଅଁଳିବାକୁ ଆହୁରି ବାକି ରହିଛି। ଦିନେ ମାଲିକର ସାନ ପୁଅଟା ଆସି ପଛପଟୁ ଧରି ପକାଇଲା ତାକୁ। ପୁଣି ଗୁଡ଼େ ପର ଉପୁଡ଼ିଗଲା କାଳିଆର। ଆଉ ଦିନେ ତ କାଳିଆ ମରିଯାଇଥାନ୍ତା ନିଶ୍ଚୟ। ଖାଇ ପିଇ ସାରି ସେ ଫଡ଼ ଫଡ଼ ହୋଇ କଷ୍ଟରେ ଘରର ବାରଣ୍ଡାର ଉପରକୁ ଉଠୁଛି। ଏହି ସମୟରେ କୁଆଡ଼ୁ ଭୁଆଁ ବିରାଡ଼ିଟା ଆସି ମାଡ଼ି ବସିଲା ତାକୁ। ଯୋଗକୁ ମାଲିକର ଝିଅ ଦୌଡ଼ି ଆସିଲା ବାଡ଼ି ଗୋଟାଏ ଧରି। ଆଉ ଟିକିଏ ହୋଇଥିଲେ କାଳିଆର ତଣ୍ଟିକୁ ଚିପି ଧରି ନେଇଯାଇଥାନ୍ତା ଭୁଆଁ ବିରାଡ଼ିଟା। ଏମିତି ସେମିତି ଦିନ ଯାଏ। କେତକୀ ପଚାରେ, କେମିତି ଲାଗୁଛି? ହୁଁଟାଏ କରି ଚୁପ୍ ରହେ କାଳିଆ। ଧୀରେ ଧୀରେ ପର କଅଁଳିଲା କାଳିଆର। ଏଣିକି ଉଡ଼ାଉଡ଼ି ଠିକ୍ରେ କରିପାରିଲାଣି ସିଏ। ଯେଉଁଦିନ ସିଏ ଜାଣିଲା ଯେ ଏଥର ଆଉ ଉଡ଼ିବା ପାଇଁ କିଛି ଅସୁବିଧା ନାହିଁ, ସେଇଦିନ ସେ କେତକୀକୁ କହିଲା, ଚାଲ ଆମେ ସେଇ ଦୂର ବିଲମାଳ ଆଡ଼େ ଟିକେ ବୁଲି ଆସିବା। କେତକୀ କହିଲା, ରହ ମୁଁ ଟିକେ ଖାଇଦିଏ। କାଳିଆ କହିଲା, ଚାଲୁନ ଖୋଜି ଖୋଜି ଯାହା ଯେଉଁଠି ମିଳିବ ଖାଇବା। ଖୋଜି ଖାଇବାରେ ଯେଉଁ ମଜା, ସେ ମଜା ଏମିତି ଥୁଆ ଜିନିଷରେ କାହିଁ ମିଳିବ? କେତକୀ ଲାଞ୍ଜ ହଲେଇ କହିଲା, ଚାଲ ତାହେଲେ। ଦୁହେଁ ଆଗପଛ ହୋଇ ଉଡ଼ି ଉଡ଼ି ଗଲେ ଦୂରକୁ। ବିଲମାଳରେ ବୁଲି ବୁଲି ଶସ୍ୟଦାନା ଖୋଜି ଖାଇଲେ। ହିଡ଼ କଡ଼େ କଡ଼େ ବୋହି ଯାଉଥିବା କୁଳୁ କୁଳୁ ପାଣିରୁ ପିଇଲେ ପେଟେ ପେଟେ। ଗୁଣୁ ଗୁଣୁ ହୋଇ କ'ଣ ଗୋଟାଏ ବଣୁଆ ଗୀତ ମନ ଖୁସିରେ ଗାଉଥାଏ କାଳିଆ। ସଞ୍ଜ ହେବାକୁ ଡେରି ଥାଏ। ଏହି ସମୟରେ କାଳିଆ କହିଲା, ମୁଁ ଚାଲିଲି ମୋ ବଣକୁ। କେତକୀ ଆଶ୍ଚର୍ଯ୍ୟ ହୋଇ କହିଲା, କାହିଁକି? ତୁମେ ବୋକା ନା କ'ଣ? ଜଙ୍ଗଲରେ କୋଠା ନାହିଁ କି ବାଡ଼ି ନାହିଁ, ଖାଇବାର ଠିକ୍ ଠିକଣା ନାହିଁ। କେଉଁଦିନ ଖାଇବାକୁ ମିଳିଲା ତ ଆଉ କେଉଁଦିନ ଖାଡ଼ା ଉପବାସ। ଆଜି ଝଡ଼ ତ କାଲି ତୋଫାନ। ତମେ ସେଠିକି ଯିବ କାହିଁକି? ଆମ ଘରେ ଦେଖିଲ ତ ମାଲିକ ଆମ ପାଇଁ କେମିତି ସବୁ ଜିନିଷ ସାଇତି ରଖିଛି। କ'ଣ ଅସୁବିଧା ହେଉଛି ତୁମର ଆମ ଘରେ? କାଳିଆ କହିଲା, ତମ କୋଠା ଘରଠାରୁ ମୋ ବଣ ଜଙ୍ଗଲ ବହୁତ ଭଲ। ମୁଁ ଚାହେଁ ମନଖୋଲା ଜୀବନ। କାହା ଅଧୀନରେ ରହିବାକୁ ଭଲ ଲାଗେନା ମୋତେ। ତା ଛଡ଼ା ମୋ ଖାଇବା ପାଇଁ ମୁଁ ନିଜେ ଖଟି ରୋଜଗାର କରିବି। କେଉଁ ମାଲିକର ଦୟାରେ ମୁଁ କାହିଁକି ରହିବି? ଗୋଡ଼ରେ ଲଗା ହେଇଥିବା ପିତ୍ତଳ ବଳାଟା ସେତେବେଳକୁ ପୁଣି ରଟ ରଟ କରୁଥାଏ କାଳିଆର। ଶେଷରେ ସେ କହିଲା, ହଉ ମୁଁ ଚାଲିଲି। ତୁମର ବନ୍ଧୁତା ପାଇଁ ବହୁତ ଧନ୍ୟବାଦ। କେତକୀ କାଳିଆର କଥା ଶୁଣି ଖାଲି ଚାହିଁଥାଏ ଡବ୍ ଡବ୍। କାଳିଆର ମନଖୋଲା କଥାଗୁଡ଼ାକ ତାକୁ ଖୁବ୍ ଭଲ ଲାଗିଲା। ସେ କହିଲା, ତାହେଲେ ମୋତେ ସାଥିରେ ନେଉନ? ମୋତେ ବି ଏ ବିଲମାଳ ଖୁବ୍ ଭଲ ଲାଗୁଛି। ମୁଁ ବି ତୁମ ପରି ନିଜ ଖାଇବା ନିଜେ ରୋଜଗାର କରିବି।
କିଛି ସମୟ ପରେ ଦେଖାଗଲା କାଳିଆ ଆଉ କେତକୀ ପାଖାପାଖି ହୋଇ ମନ ଖୁସିରେ ଉଡ଼ି ଉଡ଼ି ଯାଉଛନ୍ତି ବଣ ଭିତରକୁ। ସେଇଦିନଠାରୁ ମାଲିକର ପାରାଭାଡ଼ିରେ କେତକୀର ଘରଟା ସୁନସାନ, ଆଉ କେହି ନାହାନ୍ତି ସେଠି।